ଆଲୋ ଆଲୋ ଏ ଟୋକା କଣ ସବୁଠୁ ଖତରନାକ ଟୋକା କହୁଛନ୍ତି? କିଏ କିଏ? ଓ ଇଏ ପା ଏସ୍ ରମେଶ। ସତର ଖତରନାକ ଆଉ କଣ ଖତରନାକ ଭଳିଆ କାମ କରିଛି ନା ଟୋକା ଚାହିଁଛି ଯିବ ମୁର୍ଗାନ ମନ୍ଦିର ଗୋଟେ ମାସ୍କଟା ଲଗେଇ ଦେଇଛି ପଳେଇଲା। ଆଉ ଏତେ ସମୟ କିଏ ଖରା ହଉଛି କିଏ ଠିଆ ହବ ବଡଲୋକିଆ ଘର କଥା। ତ ସେ ଯାଇ ଖୋଜିଲା ଯାଇ ସିକ୍ୟୁରିଟି ପଚାରିଲା ମତେ ଡାଇରେକ୍ଟ ଦେଖିବାର ଅଛି ମତେ ଏତେ କଷ୍ଟ କରିବାର ନାହିଁ। ଏଠି ସିକ୍ୟୁରିଟି କହିଲା ଓ ଭିଆଇପି ଦର୍ଶନ ସେଇଆ କହୁନ। ସିଧା ସେ ହାତ ଠାରିଦେଲା କହିଲା ତମେ ଇଧର ଯାଅ ସେଠି ଠାକୁରଙ୍କ ପାଖ ଲୋକ ଅଛି ତାଙ୍କ ସହିତ କଣ୍ଟାକ୍ଟ କର। ଇଏ ଗଲା ସେଠି ଗୋଟେ ପୂଜାରୀ ନନା ବାହାରି ଆଇଲେ କହିଲେ କଣ ନା କହିଲେ ମତେ 4000 ଟଙ୍କା ପଡିବ କାରଣ ଡାଇରେକ୍ଟ ମୁଁ ସ୍ୱର୍ଗପୁରକୁ ନେଇଯିବି ଏବଂ ଠାକୁରଙ୍କ କଣ୍ଟାକ୍ଟ ନମ୍ବର ବି ଦେଇଦେବି। ତ ଇଏ ଟୋଟାଲି ଟୋକା କିଛି ନ କହିକି ଟୋକା 4000 ଟଙ୍କା ତାଙ୍କ ମୁହଁକୁ ମାଇଲା ବାସ୍। ତାପରେ ସେ ଖୁସି ହେଇକି ନେଇଗଲେ ଭିତରକୁ ଏବଂ ଠାକୁରଙ୍କ ସହିତ କଥାବାର୍ତ୍ତା କରେଇଦେଲେ। ତାପରେ ଟୋକା ବାହାରକୁ ବାହାରିଲା କହିଲା ନା ଭଗବାନ ସମସ୍ତଙ୍କର ଇଏ ଭିଆଇପି ଦର୍ଶନ ନାମକ ଗୋଟେ ଯୋଉ ଯନ୍ତ୍ର ଚାଲିଛି ସେଟା ବନ୍ଦ ହବା ଦରକାର। ତେଣୁକରି ସେ ଟୋଟାଲ ସେ ଭିଆଇପି ଦର୍ଶନ ଉଠେଇଲେ ଏବଂ ତାଙ୍କୁ ସେ ମନ୍ତ୍ରୀ ଆଉ ସିକ୍ୟୁରିଟିକୁ ଟୋଟାଲ ସସ୍ପେଣ୍ଡ କଲେ। କଣ ଆମର ଏଇଭଳିଆ ଓଡ଼ିଶାରେ କେବେ ପ୍ରତିବାଦନ ହେଇପାରିବ? କୌଣସି ମନ୍ତ୍ରୀ କଣ ଲାଇନ ଲଗେଇକି ଯାଇପାରିବ? କେବେ ନୁହଁ। ସିଏ କିନ୍ତୁ କହିଲେ ଯେ ଏଠି ସମସ୍ତେ ସମାନ, ମନ୍ତ୍ରୀ ହଉ ଇଏ ହଉ ସମସ୍ତଙ୍କ ପାଇଁ ସମାନ, ତ ସମସ୍ତେ ସେମିତି ଯିବା ଦରକାର। କଣ ଠିକ କହୁଛି ନା ନାଇଁ?